हेलो एवरीवन, वेलकम टू आरडीओ 247। आरडीओ 247 रो ओडिया यूट्यूब चैनल को मु विभूति दास आपन सबसे वेलकम करू छी। पिला माने आज हम 8 एंड 9 जनवरी रो किछ इंपोर्टेंट करंट अफेयर क्वेश्चन डिस्कशन करबा। जो करंट अफेयर क्वेश्चंस की तुम्हारा अपकमिंग एग्जाम खास करी यदि मु कहबी ओएसएससी सीजीएल एग्जाम पई एंड यदि हम कहबा पिला माने हमर हाई स्कूल टीचर एग्जाम पई ओडिसा पुलिस एग्जाम पई क्लियर बहुत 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 हेल्पफुल हो पई जाउ छी। टाइम वेस्ट जमा करबानी, फटाफट सेशन को स्टार्ट करबा। तुम्हें समस्त लिंक को शेयर कर रख, मैक्सिमम टू मैक्सिमम लाइव लर्नर को आज सेशन अटैच कराओ। एट पे आज सेशन धमाकेदार सेशन होगा जाऊँगी, बहुत बड़ा बड़ा क्वेश्चन नहीं आसी तुम्हारे। टाइम वेस्ट जमा करानी, सेशन को स्टार्ट करवा। वेरी गुड मॉर्निंग टू ऑल एलपीएस स्वराज, पिंकी, संगीता, तृप्ति, सुंदर, स्माइली, यशोदा, विके ज्योति, मिस्ती, सत्यरंजन, पूर्णी, बनीता एंड ब्रुथल, कुलदीप, कविता, स्वप्ना, टी आर पानिग्राही, लक्ष्मी प्रिया एंड दीप्तिमयी, साइनिंग स्वागतिका। वेरी गुड मॉर्निंग टू ऑल, वेरी गुड मॉर्निंग, वेरी गुड मॉर्निंग पिला माने। सुप्रभात एंड अड्डा ओडिया प्लेटफॉर्म को तुम समस्त को स्वागत। कल्याण माझी वेरी गुड मॉर्निंग, क्लियर एंड ऑल स्टूडेंट वेरी गुड मॉर्निंग टू ऑल, वेरी गुड मॉर्निंग। पता नहीं कि रूप में मैंने गीत सत्यरंजन सकल टी भजन टे गाई माइंड टाइम पूरा रिफ्रेश करूस ना कौन जो चल ठीक अच्छे गाव टी भजन टे चल वेरी गुड। आम अच्छे तुमको सपोर्ट करने सपोर्टिंग स्टाफ। वेरी गुड मॉर्निंग, वेरी गुड मॉर्निंग ब्रुतल एंड हर्षिता, वेरी गुड मॉर्निंग। ओके, आज मोटिवेशनल थॉट तुम्हारा रोच पिला मैंने आज मोटिवेशनल थॉट तुम्हारा रोच स्वप्न देखुवा लोक को राति भल लगे। स्वप्न साकार करने को चाहूवा लोक को दिन छोट लगे। जे स्वप्न देखुचे ना पिला माने ताकु रातिटा भल लगे एंड जे स्वप्न साकार करने चाहूँगी जे ओएसएससी सीजीएल एग्जाम क्राक करार स्वप्न देखी जे कि हाई स्कूल टीचर एग्जाम क्राक करने स्वप्न देखी जे कि ओडिशा पुलिस एग्जाम क्राक करने स्वप्न देखी दिनटा छोट लगे पिला माने। तो आशा करी मोटिवेशनल थॉट तुमको बहुत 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 मोटिवेट कर पिला माने। तुम्हारे जो 2-3 मंथ प्रिपरेशन तुमको 60 इयर्स पर्यटन 60 वर्ष पर्यटन जो गोटे शांतिमय शांति दौर पिला माने लाइक जीवन रोटे सब गोटे शांति वाला जीवन दूसरी तेल 3 मास परिश्रम मुझे कह तुमको डेडिकेटेड वे कर परिश्रम जो तुम डेडिकेटेड वे कर 60 वर्ष जाए तुम्हें गोटे सुखद जीवन बीते पार पा मैंने। तो आशा करी ये मोटिवेशनल थॉट तुमको बहुत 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 मोटिवेट कर एंड पे आड्डा 247 आप प्ले स्टोर अवेलेबल अच्छी एंड प्ले स्टोर तुम समस्ते आड्डा 247 आप को इनस्टॉल कर क्लासेस को क्लियर ऐप थ्रू कंटिन्यू कर पार पा मैंने। एंड टेलीग्राम चैनल जॉइन करो, जो टेलीग्राम चैनल तुमको अपडेट इनफर्मेशन प्रोवाइड कर चली आड्डा 247 ओडिया टेलीग्राम चैनल जॉइन कर पिला मैंने जॉइन करो एंड अड्डा 247 ओडिया यूट्यूब चैनल को सब्सक्राइब करिनो एबे ही सब्सक्राइब करो। वेरी गुड मॉर्निंग मिस्टर परफेक्ट, वेरी गुड मॉर्निंग विचित्र, वेरी गुड मॉर्निंग सिंघु, पुष्पा एंड प्रीति, वेरी गुड मॉर्निंग टू ऑल। सेशन को स्टार्ट करिबा पिला माने। तुम समझ जानिछो आज होची पिला माने जनवरी 9 तारीख एंड आज होची प्रवासी भारतीय दिवस। आज होची पिला माने प्रवासी भारतीय दिवस, क्लियर। तो केते तम प्रवासी भारतीय दिवस को हम ऑब्जर्व करूचे ना 17th प्रवासी भारतीय दिवस को हम आज ऑब्जर्व करूचे पिला माने, क्लियर। एंड जदि कहबा प्रवासी भारतीय दिवस को पिला माने जदि कहबा को जगह रे ऑर्गेनाइज कराई छि इंदौर, क्लियर बुझि पाललो। तो प्रवासी भारतीय दिवस को पिला माने मध्य प्रदेश इंदौर ऑर्गेनाइज कराई छि। प्रवासी भारतीय दिवस रो सेलिब्रेशन स्टार्ट हिछि 8-10 January 2023 पिला माने आकु सेलिब्रेट करै छि। लाइक हम कहबा 8 जनवरी ऑलरेडी प्रवासी भारतीय दिवस रो सेलिब्रेशन स्टार्ट हिछि। आज होछि ना जनवरी 9 तारीख, आज होछि पिला माने प्रवासी भारतीय दिवस, डाउट क्लियर। प्रतिवर्ष 9 जनवरी को प्रवासी भारतीय दिवस हिसाब से सेलिब्रेट करा से काहेकि ना ए 9 जनवरी 1915 रो कथा देखिबे जो दिन कि महात्मा गांधी साउथ अफ्रीका रो इंडिया को आसते पिला माने, क्लियर। एट से ही दिन को कमेमोरेट करने प्रवासी भारतीय दिवस को सेलिब्रेट करा जाए 9 जनवरी ठीक अच्छे।
ପିଲାମାନେ ପ୍ରଥମ ଥର ପାଇଁ ଯଦି କହିବା ପ୍ରବାସୀ ଭାରତୀୟ ଦିବସକୁ କେବେ ସେଲିବ୍ରେଟ କରାଯାଇଥିଲା ନା 2003ରେ 2003 ମସିହାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସକୁ ସେଲିବ୍ରେଟ କରାଯାଇଥିଲା। ଡାଉଟ କ୍ଲିୟର ବୁଝିପାରିଲ ପିଲାମାନେ। ଏଠି ଯଦି କହିବ ପ୍ରବାସୀ ଭାରତୀୟ ଦିବସ 2023ର ଥେମ୍ କ'ଣ ରହୁଛି, ଡାଏସ୍ପୋରା ରିଲେବଲ୍ ପାର୍ଟନର୍ସ ଫର୍ ଇଣ୍ଡିଆସ୍ ପ୍ରୋଗ୍ରେସ୍ ଇନ୍ ଅମୃତ କାଲ, ଯେଉଁଟାକି କହିବା 2023 ପ୍ରବାସୀ ଭାରତୀୟ ଦିବସର ଥେମ୍ ରହୁଛି। ଡାଉଟ କ୍ଲିୟର। ଏଠି ତୁମେ ସମସ୍ତେ ମନେ ରଖା ଦରକାର ପ୍ରବାସୀ ଭାରତୀୟ ଦିବସର ଯେଉଁ ସେଲିବ୍ରେସନକୁ କାହା ଦ୍ୱାରା ଇନାଗୁରେଟ୍ କରାଯାଇଛି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି। ପିଲାମାନେ ପ୍ରବାସୀ ଭାରତୀୟ ଦିବସ ସମ୍ମାନରେ ସମ୍ମାନିତ କରାଯିବ କାହାକୁ, ମୁଁ ତୁମମାନଙ୍କୁ ବାର ବାର କହିଥିଲି, ମହମ୍ମଦ ଇରଫାନ ଅଲି, ଯିଏକି ଗୁୟାନାର ପ୍ରେସିଡେଣ୍ଟ ଅଛନ୍ତି। କ୍ଲିୟର। ତ ଗୁୟାନାର ପ୍ରେସିଡେଣ୍ଟ ମହମ୍ମଦ ଇରଫାନ ଅଲିଙ୍କୁ ପିଲାମାନେ ପ୍ରବାସୀ ଭାରତୀୟ ଦିବସ ସମ୍ମାନରେ ସମ୍ମାନିତ କରାଯିବ। ଚିଫ୍ ଗେଷ୍ଟ ମଧ୍ୟ ଯଦି ଆମେ କହିବା ଗୁୟାନାର ପ୍ରେସିଡେଣ୍ଟ ଯିଏକି ମହମ୍ମଦ ଇରଫାନ ଅଲି ଅଛନ୍ତି ପିଲାମାନେ। ଡାଉଟ କ୍ଲିୟର। ତ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି କୋଶ୍ଚିନ୍ସକୁ ମନେ ରଖିଥିବ। ଅଲ୍ କ୍ଲିୟର। ଏଟ୍ ଥେମ୍ ରହୁଛି ଡାଏସ୍ପୋରା ରିଲେବଲ୍ ପାର୍ଟନର୍ସ ଫର୍ ଇଣ୍ଡିଆସ୍ ପ୍ରୋଗ୍ରେସ୍ ଇନ୍ ଅମୃତ କାଲ, ଯେଉଁଟାକି ଆମେ କହିବା 2023 ପ୍ରବାସୀ ଭାରତୀୟ ଦିବସର ଥେମ୍ ରହୁଛି। ଅଲ୍ କ୍ଲିୟର ପିଲାମାନେ ବୁଝିପାରିଲ? ତ ଆଶା କରିବି ଫାର୍ଷ୍ଟ କଣ୍ଟେଣ୍ଟ ଯେଉଁଟାକି ଆଜିର ଡେ ରହୁଛି ପିଲାମାନେ ପ୍ରବାସୀ ଭାରତୀୟ ଦିବସ ଭଲ ଡେକୁ ଏଣ୍ଡ କେଉଁ ଜାଗା ଅର୍ଗାନାଇଜ୍ କରାଯାଇଛି, ତା ଥେମ୍ କ'ଣ, ତାର ଚିଫ୍ ଗେଷ୍ଟ କିଏ ଅଛନ୍ତି, ଡିଟେଲ୍ସ ତୁମେ ସମସ୍ତେ ମନେ ରଖିଥିବ। କ୍ଲିୟର। ନେକ୍ସଟ ପିଲାମାନେ, ଆମେ କିଛି ଦିନ ତଳେ 78 ଗ୍ରାଣ୍ଡମାଷ୍ଟର କଥା ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ସ ତୁମମାନଙ୍କ ପାଖରେ ଆସି ପହଞ୍ଚିଛି, ପଚାରିଛି ହୁ ବିକମ୍ ଇଣ୍ଡିଆସ୍ 79 ଗ୍ରାଣ୍ଡମାଷ୍ଟର ଅନ୍ 6 January 2023। ତ 6 January 2023ରେ ପିଲାମାନେ ଇଣ୍ଡିଆକୁ ତାର 79 ଗ୍ରାଣ୍ଡମାଷ୍ଟର ମିଳିଯାଇଛି ପିଲାମାନେ। ତ ପଚାରିଲା ହୁ ବିକମ୍ ଇଣ୍ଡିଆ 79 ଗ୍ରାଣ୍ଡମାଷ୍ଟର ଅନ୍ 6 January 2023। ତ 79 ଗ୍ରାଣ୍ଡମାଷ୍ଟର ବର୍ତ୍ତମାନ କିଏ ବନିଯାଇଛନ୍ତି, ଆଦିତ୍ୟ ମିତ୍ତଲ, ନାମକା ପ୍ରନେଶ ଏମ୍, କୌସ୍ତବ ଚାଟାର୍ଜୀ, ନା ଭି ପ୍ରଣବ। ପିଲାମାନେ ତୁମେ ସମସ୍ତେ ଜାଣିଛ, ମୁଁ ଆଗରୁ ତୁମମାନଙ୍କ ସହିତ ଡିସ୍କସନ୍ ମଧ୍ୟ କରିଥିଲି 78 ଗ୍ରାଣ୍ଡମାଷ୍ଟର କଥା ଆମେ ଡିସ୍କସନ୍ କରିଥିଲେ। କୌସ୍ତବ ଚାଟାର୍ଜୀ ଯିଏକି 78 ଗ୍ରାଣ୍ଡମାଷ୍ଟର ଥିଲେ, ଯଦି ମୁଁ କହିବି 77 ଗ୍ରାଣ୍ଡମାଷ୍ଟର ଆଦିତ୍ୟ ମିତ୍ତଲ ଯିଏକି 77 ଗ୍ରାଣ୍ଡମାଷ୍ଟର ଥିଲେ, 76 ଗ୍ରାଣ୍ଡମାଷ୍ଟର ପ୍ରଣବ ଆନନ୍ଦ ଯିଏକି 76 ଗ୍ରାଣ୍ଡମାଷ୍ଟର ଥିଲେ, 75 ଗ୍ରାଣ୍ଡମାଷ୍ଟର ଭି ପ୍ରଣବ ଯିଏକି 75 ଗ୍ରାଣ୍ଡମାଷ୍ଟର ଥିଲେ। ଏଠି ତୁମେ ସମସ୍ତେ ମନେ ରଖା ଦରକାର ପ୍ରନେଶ ଏମ୍ ଯିଏକି ପିଲାମାନେ 79 ଗ୍ରାଣ୍ଡମାଷ୍ଟର ବନିଯାଇଛନ୍ତି। ତାମିଲନାଡ଼ୁର ଆମେ ଯଦି କହିବା ତ ତୁମେ ସମସ୍ତେ କନସେଣ୍ଟ୍ରେଟ୍ କରିଛନ୍ତି ଦରକାର, ତାମିଲନାଡ଼ୁର ସେ ହେଉଛନ୍ତି ପ୍ରନେଶ ଏମ୍। ପିଲାମାନେ ପ୍ରନେଶ ଏମ୍ ବା ଏମ୍ ପ୍ରନେଶ ଆମେ କହିବା ଯିଏକି 79 ଗ୍ରାଣ୍ଡମାଷ୍ଟର ବନିଯାଇଛନ୍ତି ପିଲାମାନେ। ଡାଉଟ କ୍ଲିୟର ବୁଝିପାରିଲ? ତ ଏଟାକୁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ନେଇପାରିବା। ଏଠି ତୁମେ ସମସ୍ତେ ମନେ ରଖା ଦରକାର। କ୍ଲିୟର ନା ଯଦି କହିବା 2023ର ଇଏ ହେଉଛନ୍ତି ଫାର୍ଷ୍ଟ ଗ୍ରାଣ୍ଡମାଷ୍ଟର ପିଲାମାନେ, ଯଦି ଆମେ 2023 କଥା ନେବା, 2023 କଥା ନେବା, 2023ରେ ହେଉଛନ୍ତି ପ୍ରଥମ ଗ୍ରାଣ୍ଡମାଷ୍ଟର, ସେ ହେଉଛନ୍ତି କିଏ, ଏମ୍ ପ୍ରନେଶ ବା ଆମେ କହିବା ପ୍ରନେଶ ଏମ୍। ଅଲ୍ କ୍ଲିୟର। ତ 78ତମ ଗ୍ରାଣ୍ଡମାଷ୍ଟର କିଏ ମନେଥିଲେ, କୌସ୍ତବ ଚାଟାର୍ଜୀ, 77ତମ ଆଦିତ୍ୟ ମିତ୍ତଲ, 76ତମ ପ୍ରଣବ ଆନନ୍ଦ, 75ତମ କିଏ ବନିଥିଲେ, ନା ଭି ପ୍ରଣବ। ଅଲ୍ କ୍ଲିୟର। ତ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି କୋଶ୍ଚିନ୍ସକୁ ମନେ ରଖିଥିବ। ଓକେ, ଯଦି କହିବା ଇଣ୍ଡିଆର ଫାର୍ଷ୍ଟ ଗ୍ରାଣ୍ଡମାଷ୍ଟର କିଏ ବନିଥିଲେ ପିଲାମାନେ, ତ ଇଣ୍ଡିଆର ଫାର୍ଷ୍ଟ ଗ୍ରାଣ୍ଡମାଷ୍ଟର ତୁମେ ଜାଣିଛ ବିଶ୍ୱନାଥନ ଆନନ୍ଦ ପିଲାମାନେ। ଏଣ୍ଡ ତୁମେ ସମସ୍ତେ କନସେଣ୍ଟ୍ରେଟ୍ କରିକି ଶୁଣିବା ଦରକାର, ବିଶ୍ୱନାଥନ ଆନନ୍ଦ ଯଦି କହିବା ଯାହାକୁ ପିଲା 1991-92ରେ ଯଦି କହିବା ପ୍ରଥମ ଖେଳରତ୍ନ ଆୱାର୍ଡ଼ ମଧ୍ୟ ପ୍ରଦାନ କରାଯାଇଥିଲା ବିଶ୍ୱନାଥନ ଆନନ୍ଦକୁ। ଅଲ୍ କ୍ଲିୟର। ତ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି କୋଶ୍ଚିନ୍ସକୁ ମନେ ରଖିଥିବ। ପିଲାମାନେ କୋଶ୍ଚିନ୍ସ ଆସିଲା, ଦ ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ହେ ସାଇନ୍ଡ ଏ ପାର୍ଟନରସିପ୍ ୱିଥ୍ ୱିଚ୍ ଅଫ୍ ଦ ଫଲୋଇଂ ଫର୍ ଦ FIH ଓକେ ଓଡ଼ିଶା ହକି ମେନ୍ସ ୱାର୍ଲ୍ଡ କପ୍ 2023। ଓକେ, ତ କ୍ୱେଶ୍ଚିନ୍ ଆସିଲା ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ବା ଆମେ କହୁଛେ ଫେଡେରେସନ୍ ଅଫ୍, ଯଦି କହିବା ଇଣ୍ଟରନ୍ୟାସନାଲ ହକି ଦାଟ୍ ଇଜ୍ କଲ୍ଡ ଏଜ୍ FIH। ତ କ୍ୱେଶ୍ଚିନ୍ ଆସିଲା FIH ପିଲାମାନେ କ୍ଲିୟର କାହା ସହିତ ପାର୍ଟନରସିପ୍ କରିଛି ଫର୍ FIH ଓଡ଼ିଶା, ଯଦି କହିବା ଓଡ଼ିଶାରେ ପିଲାମାନେ ଯେଉଁ ହକି ୱାର୍ଲ୍ଡ କପ୍ ଅର୍ଗାନାଇଜ୍ କରାଯାଉଛି, ତ FIH ଫେଡେରେସନ୍ ଅଫ୍ ହକି ଆମେ କହୁଛନ୍ତି ପିଲାମାନେ ବା ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ପିଲାମାନେ କ୍ଲିୟର କାହା ସହିତ ପାର୍ଟନରସିପ୍ କରିଛି। ତ ତୁମେ ସମସ୍ତେ ମନେ ରଖା ଦରକାର କାହା ସହିତ ପାର୍ଟନରସିପ୍ କରିଛି, ନା JSW ଗ୍ରୁପ ସହିତ ପାର୍ଟନରସିପ୍ କରିଛି। ଓକେ, ତ ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ଏ ସାଇନ୍ଡ ଏନ୍ ପାର୍ଟନରସିପ୍ ଓକେ ୱିଥ୍ ଦ JSW ଗ୍ରୁପ ଫର୍ ହକି ମେନ୍ସ ୱାର୍ଲ୍ଡ କପ୍ 2023। ତ ହକି ୱାର୍ଲ୍ଡ କପ୍ 2023 ପାଇଁ କ୍ଲିୟର ଓଡ଼ିଶାରେ ଯେଉଁ ହକି ୱାର୍ଲ୍ଡ କପ୍ ଅର୍ଗାନାଇଜ୍ କରାଯାଉଛି ପିଲାମାନେ, ତ ଏଇ ଯେଉଁ ହକି ୱାର୍ଲ୍ଡ କପ୍ ପାଇଁ ପିଲାମାନେ ହକି ଫେଡେରେସନ୍ JSW ଗ୍ରୁପ ସହିତ ପାର୍ଟନରସିପ୍ କରିଛି। ଡାଉଟ କ୍ଲିୟର ବୁଝିପାରିଲ? ତ କାହା ସହିତ ପାର୍ଟନରସିପ୍ କରିଛି, ନା JSW ଗ୍ରୁପ ସହିତ ପାର୍ଟନରସିପ୍ କରିଛି। ଯଦି ମୁଁ ହକି ୱାର୍ଲ୍ଡ କପ୍ କଥା କହିବି, ହକି ୱାର୍ଲ୍ଡ କପ୍ର ଇଏ ହେଉଛି କ'ଣ ନା 15th ଏଡିସନ୍ ପିଲାମାନେ, ତ 15th ଏଡିସନ୍କୁ କେଉଁଠି ଅର୍ଗାନାଇଜ୍ କରାଯାଉଛି, ନା ଓଡ଼ିଶାରେ ଅର୍ଗାନାଇଜ୍ କରାଯାଉଛି। ଏଇଟା ତମମାନଙ୍କୁ ମୁଁ ବାର ବାର କହିଛି, ଓଡ଼ିଶାର 2 ଷ୍ଟାଡିୟମ୍ରେ ଖେଳାଯିବ। ଦେଖ ଯାହା କହୁଛି କନସେଣ୍ଟ୍ରେଟ୍ କରିକି ଶୁଣିବ, କଳିଙ୍ଗ ଷ୍ଟାଡିୟମ୍, ନେକ୍ସଟ ଆମେ ଯଦି କହିବା
ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍। ପିଲାମାନେ ତୁମେ ସମସ୍ତେ କନସେନ୍ଟ୍ରେଟ୍ କରିକି ଶୁଣିବା ଦରକାର, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍ ୱାର୍ଲଡର ସବୁଠାରୁ ଯଦି କହିବା ଲାର୍ଜେଷ୍ଟ ହକି ଷ୍ଟାଡିୟମ୍, ଯେଉଁଟାକି କେଉଁଠି ଅଛି ନା ରାଉରକେଲାରେ ଅଛି। ଟୋଟାଲ ପିଲାମାନେ ଯଦି କହିବା 44 ମ୍ୟାଚ୍ ଖେଳାଯିବ, ତ 24 ମ୍ୟାଚ୍କୁ ଯଦି କହିବା ବିର୍ସା ମୁଣ୍ଡା 20 ମ୍ୟାଚ୍କୁ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍ରେ ଖେଳାଯିବ। ପିଲାମାନେ ଡାଉଟ କ୍ଲିୟର ବୁଝିପାରିଲ? ଏଠି ତୁମେ ସମସ୍ତେ କନସେନ୍ଟ୍ରେଟ୍ କରିକି ଶୁଣା ଦରକାର ନା 14th ଏଡିସନ ହକି ୱାର୍ଲଡ କପ୍କୁ, 14th ଏଡିସନ ହକି ୱାର୍ଲଡ କପ୍କୁ ମଧ୍ୟ ଓଡ଼ିଶା ଅର୍ଗାନାଇଜ୍ କରିଥିଲା। ଏଣ୍ଡ ଆମେ ଯଦି କହିବା ଓଡ଼ିଶାର ଯଦି କହିବା ଗୋଟେ ଷ୍ଟାଡିୟମ୍, କେବଳ କଳିଙ୍ଗ ଷ୍ଟାଡିୟମ୍ରେ ହିଁ ପିଲାମାନେ ଅର୍ଗାନାଇଜ୍ କରାଯାଇଥିଲା। ଏଣ୍ଡ ଯଦି କହିବା 14th ଏଡିସନ ୱିନର କିଏ ଥିଲା ନା ବେଲଜିୟମ, ଯିଏକି ପିଲାମାନେ 14th ଏଡିସନ ୱିନର ଥିଲା। ଡାଉଟ କ୍ଲିୟର? ଏଣ୍ଡ 15th ଏଡିସନକୁ ବର୍ତ୍ତମାନ କ'ଣ କରାଯିବ ନା ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ୍, ଏଣ୍ଡ ଯଦି କହିବା ଲାଇକ୍ ଆମେ କହିବା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍ରେ ଅର୍ଗାନାଇଜ୍ କରାଯିବ। ଯଦି ହକି ଇଣ୍ଡିଆ କଥା କହିବି ପିଲାମାନେ, ମୁଁ ବାରବାର କହିଛି ହକି ଇଣ୍ଡିଆ, ହକି ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ବନିଛନ୍ତି, ଆମ ଓଡ଼ିଶା ମାଟିର ପୁଅ ଦିଲୀପ ତିର୍କୀ, ଯିଏକି ପିଲାମାନେ ଆମେ କହିବା କ୍ଲିୟର ହକି ଇଣ୍ଡିଆର ପ୍ରେସିଡେଣ୍ଟ ମଧ୍ୟ ବନିଛନ୍ତି। ଏଇ କ୍ୱେଶ୍ଚନ୍ସ ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ବନିପାରେ। ତ ପିଲାମାନେ ଯଦି କହିବା ଇଣ୍ଡିଆନ ହକି ଟିମ୍ର ବର୍ତ୍ତମାନ କ୍ୟାପ୍ଟେନ୍ କିଏ ଅଛନ୍ତି, ତୁମେ ସମସ୍ତେ ମନେ ରଖିବା ଦରକାର ହରମନପ୍ରୀତ ସିଂ, ଯିଏକି ପିଲାମାନେ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି। ଏଠି ତୁମେ ଜାଣି ରଖିବା ଦରକାର ଅମିତ ରୋହିଦାସ, ଯିଏକି ପିଲାମାନେ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ଇଣ୍ଡିଆନ ହକି ଟିମ୍ର। ୟେସ୍, ତୁମେ ସମସ୍ତେ କନସେନ୍ଟ୍ରେଟ୍ କରିକି ଶୁଣା ଦରକାର, 14th ହକି ୱାର୍ଲଡ କପ୍କୁ 2018ରେ ଅର୍ଗାନାଇଜ୍ କରାଯାଇଥିଲା। ଓଡ଼ିଶା ହିଁ ପିଲାମାନେ 14th ହକି ୱାର୍ଲଡ କପ୍କୁ ଅର୍ଗାନାଇଜ୍ କରିଥିଲା। 15th ହକି ୱାର୍ଲଡ କପ୍କୁ ଓଡ଼ିଶା ଅର୍ଗାନାଇଜ୍ କରୁଛି, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍ ଏବଂ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍ ଆମେ ଯଦି କହିବା ରାଉରକେଲାରେ ଅର୍ଗାନାଇଜ୍ କରାଯିବ। 13-20 January 2023 ଆକୁ ଅର୍ଗାନାଇଜ୍ କରାଯିବ। ପିଲାମାନେ ଅଲ୍ କ୍ଲିୟର ବୁଝିପାରିଲ? ପିଲାମାନେ ଭେରି ଗୁଡ୍, ବହୁତ ବଢ଼ିଆ। ତ ତୁମେ ସମସ୍ତେ କନସେନ୍ଟ୍ରେଟ୍ କରିକି ଶୁଣା ଦରକାର ପିଲାମାନେ। ଯଦି କହିବା ଲାଇକ୍ ଆମେ ଡିସ୍କସନ୍ ଯଦି କହିବା 15th ହକି ୱାର୍ଲଡ କପ୍ କଥା ଯଦି ଆମେ ଦେଖିବା ପିଲାମାନେ, ଠିକ୍ ଅଛି, ଟୋଟାଲ 16 ଟିମ୍ ପାର୍ଟିସିପେଟ୍ କରିବେ ଯେଉଁ ହକି ୱାର୍ଲଡ କପ୍ରେ। 4 ପୋଲ୍ରେ ପିଲାମାନେ ପାର୍ଟିସିପେଟ୍ କରିବେ, ଲାଇକ୍ ଆମେ କହିବା ପୋଲ୍ ଏ, ପୋଲ୍ ବି, ପୋଲ୍ ସି, ପୋଲ୍ ଡି। ଇଣ୍ଡିଆ ପିଲାମାନେ ପୋଲ୍ ଡିରେ ଅଛି, କ୍ଲିୟର? ଇଣ୍ଡିଆ ବର୍ତ୍ତମାନ ଯଦି ଆମେ କହିବା ପୋଲ୍ ଡିରେ ବର୍ତ୍ତମାନ ଇଣ୍ଡିଆ ଅଛି, କ୍ଲିୟର ବୁଝିପାରିଲ? ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଯଦି ଆମେ ଦେଖିବା ବେଲଜିୟମ ବନିଥିଲା। ପିଲାମାନେ ଡାଉଟ କ୍ଲିୟର? ଭେରି ଗୁଡ୍, ବହୁତ ବଢ଼ିଆ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମର ଏକ୍ଜାମ୍ ପାଇଁ ବନିପାରେ, ଠିକ୍ ଅଛି, କ୍ଲିୟର। ଏଣ୍ଡ ପାକିସ୍ତାନ ଇଜ୍ ଦ ମୋଷ୍ଟ ସକ୍ସେସଫୁଲ ଟିମ୍, ପାକିସ୍ତାନ ହେଉଛି ମୋଷ୍ଟ ସକ୍ସେସଫୁଲ ଟିମ୍, ଯିଏ ପିଲାମାନେ 4 ହକି ୱାର୍ଲଡ କପ୍କୁ ଜିତିଛି। ପିଲାମାନେ ଅଲ୍ କ୍ଲିୟର? ଭେରି ଗୁଡ୍, ବହୁତ ବଢ଼ିଆ। ଯଦି ମୁଁ ହକିର ୱାର୍ଲଡ ହକିର ଯଦି ଗଭର୍ଣ୍ଣିଂ ବଡି କଥା କହିବି, ସେ ହେଉଛି କ'ଣ ନା ଆମେ କହିବା ଫେଡେରେସନ ଅଫ୍ ଇଣ୍ଟରନ୍ୟାସନାଲ ହକି। ଡାଉଟ କ୍ଲିୟର ବୁଝିପାରିଲ? ଯାହାର ହେଡ୍କ୍ୱାର୍ଟର ଲୁସାନେ ସ୍ୱିଜରଲ୍ୟାଣ୍ଡର ଅଛି। ସିଇଓ ଯଦି କହିବା ପିଲାମାନେ ଜାଣିଛ, ୱେଲ୍ ଯିଏକି ସିଇଓ ଅଛନ୍ତି, ଫାଉଣ୍ଡେଡ୍ ହେଇଥିଲା 7 January 1924 ପ୍ୟାରିସ୍ ଫ୍ରାନ୍ସରେ, ହେଲା ପ୍ୟାରିସ୍ ଫ୍ରାନ୍ସରେ ଆମେ କହିବା ଫାଉଣ୍ଡେଡ୍ ହେଇଥିଲା। ବଟ୍ ଆର ହେଡ୍କ୍ୱାର୍ଟର କେଉଁ ଜାଗାରେ ଅଛି, ଯେଉଁଟାକି ଆମେ ଡିସ୍କସନ୍ କଲେ, ଲୁସାନେ ସ୍ୱିଜରଲ୍ୟାଣ୍ଡର ହେଡ୍କ୍ୱାର୍ଟର ଅଛି, ମୁଁ ବାରବାର ତୁମମାନଙ୍କୁ ଡିସ୍କସନ୍ କରିଥିଲି। ହକି ଇଣ୍ଡିଆ କଥା କହିବା, ହକି ଇଣ୍ଡିଆ ପ୍ରେସିଡେଣ୍ଟ ଦିଲ୍ଲୀପ ତିର୍କୀ ଅଛନ୍ତି, ହେଡ୍କ୍ୱାର୍ଟର ଆସିଲେ ନ୍ୟୁ ଦିଲ୍ଲୀ। ଫାଉଣ୍ଡେଡ୍ ହେଇଥିଲା କେବେ ନା 20 May 2009 ଏଇଟା ଫାଉଣ୍ଡେଡ୍ ହେଇଥିଲା। ଅଲ୍ କ୍ଲିୟର ବୁଝିପାରିଲ ପିଲାମାନେ? ଏଣ୍ଡ ତାର ପ୍ରେସିଡେଣ୍ଟ ଯଦି କହିବା ହକି ଇଣ୍ଡିଆର, ଯଦି କହିବା FIH ର ପ୍ରେସିଡେଣ୍ଟ କିଏ ଅଛନ୍ତି, ମହମ୍ମଦ ତୟା ବିକ୍ରମ। ଭେରି ଗୁଡ୍, ବହୁତ ବଢ଼ିଆ। ପିଲାମାନେ କ୍ୱେଶ୍ଚିନ୍ ପଚାରିଲା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ନେକ୍ସଟ ଆସିଲା, ହୁ ଇଜ୍ ଦ ଅଥର ଅଫ୍ ଦ ବୁକ୍ ଆମ୍ବେଦକର ଏ ଲାଇଫ୍, ଆମ୍ବେଦକର ଏ ଲାଇଫ୍ ଏ ବୁକ୍ର ଅଥର କିଏ, ଜଲ୍ଦି କହିବ ଆମ୍ବେଦକର ଏ ଲାଇଫ୍ ବୁକ୍ର ଅଥର କିଏ ପିଲାମାନେ? ଅଥର କିଏ ପିଲାମାନେ? ତ ଶଶି ଥରୁର ହେଉଛନ୍ତି ବୁକ୍ର ଅଥର। ଓକେ,
क्लियर ए पार्लियामेंटेरियन ऑथर जिकि वेलवन शशि थरूर एंड शशि थरूर को द्वारा लिखा है बुकटा आंबेडकर लाइफ डाउट क्लियर बुझी पारे पे एट तुम्हें समस्त मन रखा दरकार कार लाइफ स्टोरी उपरे बुक को लिखा है ना आंबेडकर लाइफ स्टोरी उपरे बुक को लिखा है पे डाउट क्लियर बुझी पारे ये तो पे जाच बी आर आंबेदकर कथ दी कह एंड तुमको कह रखे बी आर आंबेदकर रिलेटेड गोटे क्वेश्चन इंपोर्टेंट एग्जाम बनी पे बी आर आंबेदकर गोटे स्टैच्यू को इनॉग्रेट कराई कौटी ना तुम जाच महाराष्ट्र से कौन ना स्टैच्यू ऑफ नॉलेज मुझ बार बार तुमको कही क्लियर बी आर आंबेदकर बर्थडे पे स्टैच्यू ऑफ नॉलेज को इनॉग्रेट कराई कौटी ना महाराष्ट्र यहाँ मुझे डिस्कशन तुम्हारों सहित करी भी ओके क्वेश्चन एग्जाम भी बनी पाए क्लियर एंड तुम समस्त कनसेंट्रेट कर दरकार लाइक आम कह आंबेदकर ए लाइफ बुक रथर किए ना तुम जान रखा दरकार किए अच्छा ना शशि थरूर बुक रथर आसती डाउट क्लियर बुझी पार वेरी गुड बहुत बढ़िया पे क्लियर एंड आंबेदकर जन्म के ना 14 1891 जन्म होता है डेथ होता है 6 डिसेंबर 1956 रे ऑल क्लियर वेरी गुड नेक्स्ट पिला माने क्वेश्चन दला तुम जानि रखा दरकार जनवरी 2023 रे को स्टेट पिला माने गोटे केस्ट बेस्ड सेंसस को बा हम कहबा केस्ट सर्वे क्लियर स्टेट रो डिफरेंट पार्ट रे जका केस्ट सर्वे को स्टार्ट करी छि पिला माने को स्टेट गवर्नमेंट बुझि पालो तो इन जनवरी 2023 व्हिच स्टेट हैज बिगन केस्ट सर्वे इन डिफरेंट पार्ट्स ऑफ द स्टेट तो डिफरेंट स्टेट रो डिफरेंट पार्ट रे पिला माने को स्टेट गवर्नमेंट द्वारा केस्ट सर्वे को स्टार्ट कराई छि जल्दी कह देखा फर्स्ट आंसर के कोछंती गुजरात स्टार्ट करी छि नाम का हरियाणा स्टार्ट करी छि ना ओडिसा ना बिहार तो तुम्हें समस्त कनसेंट्रेट कर सुनिया दरकार पे जी कह केस्ट बेस्ड सेंसस को केस्ट बेस्ड सेंसस को किए स्टार्ट करी ना बिहार स्टेट गवर्नमेंट स्टार्ट करी पे ऑल क्लियर तो बिहार स्टेट गवर्नमेंट प्रथम थर पर जो कह गए केस्ट बेस्ड सेंसस को स्टार्ट करी तार डिफरेंट पार्टस पे डाउट क्लियर बुझी पार ये सर न पे तो यहाँ भी गोटे इंपोर्टेंट क्वेश्चन बनी पाए जब मुझे बिहार कथ कहि बिहार लोकसभा सीट के 40 राज्यसभा सीट आसे मन रखा दरकार 16 स्टेट एनिमल गोर आसे स्टेट पार्क ना हाउस पार आसे नेशनल पार्क जाच सिंगल नेशनल पार्क आम जो कह कि बाल्मीकि है बाल्मीकि नेशनल पार्कटा कौटी अच्छे ना पाने बिहार अच्छे बिहार जब सी एम कह नीतीश कुमार आसने जाणी रखा दरकार नीतीश कुमार बिहार सी एम आसंड फगु चौहान ओके फगु चौहान जे कि आम कह बिहार गवर्नर आसार कैपिटाल कौन आसे ना पटना आसे एंड बिहार पे फर्स्ट स्टेट जी गोटे केस्ट बेस्ड सेंसस को स्टार्ट कर पे तो यहाँ भी गोटे इंपोर्टेंट क्वेश्चन तुम एग्जाम बनी पाए डाउट क्लियर बुझी पार ऑल क्लियर पे चल वेरी गुड तो पे क्वेश्चन आसला द इंटरनेशनल काइट फेस्टिवल 2023 बिगेन ऑन 8 जनवरी इन डैश तो पे कौ जगार ओके कौ सिटी रे जब कह क्लियर तो इंटरनेशनल काइट फेस्टिवल को स्टार्ट कराई इंटरनेशनल काइट फेस्टिवल को जल्दी कह देखा फर्स्ट आंसर की कह इंटरनेशनल काइट फेस्टिवल को पिलाने कौ सिटी रे स्टार्ट कराई जल्दी कह देखा फर्स्ट आंसर की कहते इंटरनेशनल काइट फेस्टिवल को अहमदाबाद गुजरात रे वाराणसी उत्तर प्रदेश रे चेन्नई तमिलनाडु रे ना मुंबई महाराष्ट्र रे इंटरनेशनल काइट फेस्टिवल को जल्दी कह कौ सिटी रे स्टार्ट कराई 8 जनवरी रे तो तुम्हें समस्त कनसेंट्रेट कर दरकार क्लियर ना अहमदाबाद गुजरात रे पिलाने इंटरनेशनल काइट फेस्टिवल को ऑर्गेनाइज कराई तो इंटरनेशनल काइट फेस्टिवल 2023 बिगन ऑन 8 जनवरी इन अहमदाबाद तो अहमदाबाद रे पिला माने इंटरनेशनल काइट फेस्टिवल को स्टार्ट कराई छे डाउट क्लियर बुझी पालो 2 वर्ष पर पिला माने क्लियर ए जो काइट फेस्टिवल को ऑर्गेनाइज कराई छे जदी का प्रीवियस एडिशन लाइक 2020 रे पिला माने 153टा पार्टिसिपेंट थिले ऑल ओवर जदी कहबा 43टा कंट्री रो एंड तुमे जदी कंसेंट्रेट करिक सुनिया दरकार पिला माने ए जो काइट फेस्टिवल रो थीम कोन रहउची ना G20 रो थीम जहा काइट फेस्टिवल रो थेमी से आ रहुची 1 Earth 1 Family 1 Future डाउट क्लियर बुझी पालो क्लियर ना पिला माने एंड जदी कह 2023 रे जो देखिया 2023 कथा देखिबा 68टा कंट्री पार्टिसिपेट करिसन इंटरनेशनल काइट फेस्टिवल रे एंड तुमान सते मु डिस्कशन करितली गुजरात रे पिला माने जानी छन 36 नेशनल गेम को मधे ऑर्गेनाइज कराइथला एडा मधे हम डिस्कशन करितले 36 नेशनल गेम को हम गुजरात रे ऑर्गेनाइज कराइथला जर मास्कट थिला कोन ना सबोज जर के मास्कट थिला एंड गुजरात जदि कहबा सबटा लो जदि कहबा लॉन्गेस्ट कोस्टलाइन जदि कहबा स्टेट लॉन्गेस्ट कोस्टलाइन शेयर करतो स्टेट होच कोडा ना गुजरात आसे पिला माने जरे के हम डिस्कशन करिचे ऑल क्लियर बुझि पाललो एंड तमे जानिछो गुजरात रो सीएम कथा एंड गुजरात रो गवर्नर कथा भूपेंद्र भाई पटेल एंड आचार्य देवव्रत आम ऑलरेडी डिस्कशन करिचे
ଏଣ୍ଡ ଗୁଜୁରାଟରେ ପିଲାମାନେ ତୁମେ ସମସ୍ତେ ମନେ ରଖା ଦରକାର, ଏଇଟା ବି ଆମେ ଡିସ୍କସନ୍ କରିଛେ, ଲାଇକ୍ କହିବା ଷ୍ଟାଚ୍ୟୁ ଅଫ୍ ୟୁନିଟି କଥା ମଧ୍ୟ ଆମେ ଡିସ୍କସନ୍ କରିଛେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟ ଗୁଜୁରାଟର ଅଛି, ଗୁଜୁରାଟର ଯଦି କହିବା ନର୍ମଦା ରିଭର୍ର ସର୍ଦ୍ଦାର ସରୋବର ଡ୍ୟାମ୍ରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି। ଯାହାର ହାଇଟ୍ ରହିଥିଲା କେତେ ନା 182 meters, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଷ୍ଟାଚ୍ୟୁ ପିଲାମାନେ, ଏଣ୍ଡ ଯାହାର ବାର୍ଥଡେ କି 31 October ଆମେ ଅବଜର୍ଭ କରୁଛେ, ଯାହାକି ଆମେ ୟୁନିଟି ଡେ ଓ ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ମଧ୍ୟ ଅବଜର୍ଭ କରାଯାଏ। ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲକୁ 8 January ପିଲାମାନେ କେଉଁ ଯାହା ଅର୍ଗାନାଇଜ୍ କରାଯାଇଛି, କ୍ଲିୟର, ଅହମ୍ମଦାବାଦ ଗୁଜୁରାଟରେ, କ୍ଲିୟର। ପିଲାମାନେ ଓଡ଼ିଶା ପୋଲିସର କନଷ୍ଟେବଲର ବେଚ୍ ପିଲାମାନେ ସେ ହେଉଛି ଯୋଦ୍ଧା, ତ ଯୋଦ୍ଧା ବେଚ୍ ଆଡ଼ା ଷ୍ଟୋର ଏଭେଲେବୁଲ ଅଛି। ଏଣ୍ଡ ଏ ବେଚ୍ର କ୍ଲାସ୍ ଆମେ January 10 ମିନ୍ସ ଆସନ୍ତାକାଲି ଠାରୁ ଆମେ ଷ୍ଟାର୍ଟ କରୁଛୁ। ଯେଉଁମାନେ ବି ବେଚ୍କୁ ଏନରୋଲ୍ କରିନ, Y281 Y201 ପ୍ରମୋ କୋଡ଼ ୟୁଜ୍ କରି ଯୋଦ୍ଧା ବେଚ୍କୁ ଏନରୋଲ୍ କରି କ୍ଲାସେସ୍କୁ ଆଡ଼ା ଟିମ୍ ସହିତ କରିପାରିବ। OSSC CGLର ପିଲାମାନେ ଗୋଟେ ବେଷ୍ଟ ବେଚ୍ ଯଦି ଆମେ କହିବା, ଲକ୍ଷ୍ୟ 2.0 ବେଚ୍ ମଧ୍ୟ ଆଡ଼ା ଷ୍ଟୋର ଏଭେଲେବୁଲ ଅଛି। ସେମିତି ହାଇସ୍କୁଲ ଟିଚର ବେଚ୍, ଓଡ଼ିଆ ବ୍ୟାକରଣ ବୁକ୍, ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍, ଯେକୌଣସି ବେଚ୍କୁ ଏନରୋଲ୍ କରୁଛ, ଇ ବୁକ୍ ଟେଷ୍ଟ ସିରିଜ୍କୁ ଏନରୋଲ୍ କରୁଛ, ପ୍ରମୋ କୋଡ଼ ୟୁଜ୍ କରିବା ପାଇଁ ଜମାର ଭୁଲିବନି, Y281 ଏଣ୍ଡ ଫ୍ଲାଟ୍ 17% ତୁମମାନଙ୍କୁ ଡିସ୍କାଉଣ୍ଟ ମିଳିଯିବ, କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କହିବ, ଜଲ୍ଦି କହିବ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କହିବ। ତ କ୍ୱେଶ୍ଚିନ୍ କ'ଣ ଆସିଲା, କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଏକର୍ଡିଂ ଟୁ ଲାଟେଷ୍ଟ ଓକେ ନିକେଇ ଏସିଆ ଇଣ୍ଡଷ୍ଟ୍ରି ଡାଟା, ବୁଝିପାରିଲ, ତ କ୍ୱେଶ୍ଚିନ୍ ଆସିଲା ଏକର୍ଡିଂ ଟୁ ଲାଟେଷ୍ଟ ନିକେଇ, ହେଲା ନିକେଇ ଏସିଆ ଇଣ୍ଡଷ୍ଟ୍ରି ଡାଟା, ଇଣ୍ଡିଆ ହେଜ୍ ଓଭରଟେକେନ୍ ୱିଚ୍ କଣ୍ଟ୍ରି ଏଣ୍ଡ ବିକମ୍ ଦ ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ଫର୍ ଦ ଫାର୍ଷ୍ଟ ଟାଇମ୍। ତ ପିଲାମାନେ ଯଦି କହିବା, କନ୍ସେଣ୍ଟ୍ରେଟ୍ କରି ସମୟ ଦରକାର, ଯଦି କହିବା ନିକେଇ ଏସିଆ ଇଣ୍ଡଷ୍ଟ୍ରି ଡାଟା ୱାଇଜ୍, ଓକେ ନିକେଇ ଏସିଆ ଇଣ୍ଡଷ୍ଟ୍ରି ଡାଟା ୱାଇଜ୍, ପିଲାମାନେ ଯଦି କହିବା ଇଣ୍ଡିଆ କେଉଁ କଣ୍ଟ୍ରିକୁ ଓଭରଟେକ୍ କରିଛି ଏଣ୍ଡ ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ବନିଯାଇଛି, ପିଲାମାନେ ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ବନିଛି, ଫାର୍ଷ୍ଟ ଟାଇମ୍ ପାଇଁ ଯଦି କହିବା ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ବନିଛି। ତ ପିଲାମାନେ ମନେ ରଖିବା ଦରକାର, ନିକେଇ ଏସିଆ ଇଣ୍ଡଷ୍ଟ୍ରି ଡାଟା ୱାଇଜ୍ ଇଣ୍ଡିଆ ଜାପାନକୁ ଓଭରଟେକ୍ କରିଛି ପିଲାମାନେ, ଏକର୍ଡିଂ ଟୁ ଦ ଲାଟେଷ୍ଟ ନିକେଇ ଏସିଆ ଇଣ୍ଡଷ୍ଟ୍ରି ଡାଟା ଇଣ୍ଡିଆ ହେଜ୍ ଓଭରଟେକେନ୍ ଜାପାନ, ଇଣ୍ଡିଆ କାହାକୁ ଓଭରଟେକ୍ କରିଛି ନା ଜାପାନକୁ ଓଭରଟେକ୍ କରିଛି ପିଲାମାନେ, ଏଣ୍ଡ ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ବନିଯାଇଛି। ଡାଉଟ କ୍ଲିୟର, ବୁଝିପାରିଲ? ତାହେଲେ ଆମେ କହିବା, ତୁମେ ସମସ୍ତେ ମନେ ରଖିବା ଦରକାର, ଇଣ୍ଡିଆର ଯଦି ଭେହିକଲ ସେଲ୍ଟା ବର୍ତ୍ତମାନ 4.25 million ବନିଯାଇଛି ପିଲାମାନେ, ଯେଉଁଟାକି ଜାପାନର ଅଛି 4.2 million। ତ 2021 ମସିହା କଥା ଯଦି କହିବା, 2021 ମସିହାରେ ଚାଇନା ଯିଏକି ଟପ୍ ମୋଷ୍ଟ କଣ୍ଟ୍ରି ଥିଲା ପିଲାମାନେ, ଚାଇନା ଯିଏକି ଟପ୍ ମୋଷ୍ଟ କଣ୍ଟ୍ରି ଅଛି ମିନ୍ସ କହିବା କ୍ଲିୟର, ଭେହିକଲ ମାର୍କେଟରେ ଯଦି କହିବା ଫାର୍ଷ୍ଟ କଣ୍ଟ୍ରି କିଏ, ଚାଇନା, ସେକେଣ୍ଡ ଯଦି କହିବା USA, ଥାର୍ଡ ଯଦି କହିବା ଇଣ୍ଡିଆ, ଫୋର୍ଥ ଯଦି କହିବା ବର୍ତ୍ତମାନ ଜାପାନ ଅଛି। ଡାଉଟ କ୍ଲିୟର, ତ USA ଯିଏକି ସେକେଣ୍ଡ ପୋଜିସନରେ ଅଛି, ଚାଇନା ଯିଏକି ଫାର୍ଷ୍ଟ ପୋଜିସନରେ ଅଛି, ଏଣ୍ଡ ଥାର୍ଡ ପୋଜିସନରେ ଆମେ ଯଦି କହିବା କ୍ଲିୟର ନା ସେ ହେଉଛି ଇଣ୍ଡିଆ, ଏଣ୍ଡ ଫୋର୍ଥ ପୋଜିସନ ଯଦି କହିବା ପିଲାମାନେ ତୁ ସମସ୍ତେ ମନେ ରଖିବା ଦରକାର, ସେ ହେଉଛି ଜାପାନ। ଅଲ୍ କ୍ଲିୟର, ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆମେ ନେଇପାରିବା। ଅଲ୍ କ୍ଲିୟର, ତ ୱିଚ୍ ରିପୋର୍ଟ ନିକେଇ ଏସିଆ ଇଣ୍ଡଷ୍ଟ୍ରି ଡାଟା ୱାଇଜ୍ ଯଦି ଆମେ କହିବା ଇଣ୍ଡିଆ ଓଭରଟେକ୍ କରିଛି କାହାକୁ, ନା ଆମେ କହିବା ଇଣ୍ଡିଆ ଓଭରଟେକ୍ କରିଛି ଜାପାନକୁ, ଏଣ୍ଡ ଆମେ ଯଦି କହିବା ଥାର୍ଡ ଲାର୍ଜେଷ୍ଟ ଯଦି କହିବା ପିଲାମାନେ ଭେହିକଲ ବା ଆମେ କହିବା ଅଟୋ ମାର୍କେଟ ବର୍ତ୍ତମାନ ବନିଯାଇଛି କି, ନା ସେ ହେଉଛି ଇଣ୍ଡିଆ। ଅଲ୍ କ୍ଲିୟର, ବୁଝିପାରିଲ? ଭେରି ଗୁଡ଼। ନେକ୍ସଟ, ତ ପିଲାମାନେ କ୍ୱେଶ୍ଚିନ୍ ଆସିଲା, ହୁ ଲଞ୍ଚ ଦ ଥିମ୍ ଅଫ୍ Y20 ସମିଟ, Y20 ସମିଟ ଲୋଗୋ ଏଣ୍ଡ ୱେବସାଇଟ ଇନ୍ ଦ ନ୍ୟୁ ଦିଲ୍ଲୀ ଅନ୍ 6 January 2023। ତ କାହା ଦ୍ୱାରା, ଓକେ କାହା ଦ୍ୱାରା ପିଲାମାନେ Y20 ସମିଟର ତାର ଥିମ୍କୁ, ତାର ଲୋଗୋକୁ, ତାର ୱେବସାଇଟକୁ ଲଞ୍ଚ କରାଯାଇଛି, ହୁ କ୍ୟାନ୍ ସେ? କାହା ଦ୍ୱାରା ପିଲାମାନେ, କିରଣ ରିଜିଜୁଙ୍କ ଦ୍ୱାରା, ନା ଜେପି ନଡ୍ଡାଙ୍କ ଦ୍ୱାରା, ନା ପିୟୁଷ ଗୋୟଲଙ୍କ ଦ୍ୱାରା, ନା ଅନୁରାଗ ଠାକୁରଙ୍କ ଦ୍ୱାରା? ତ ପିଲାମାନେ Y20 କ'ଣ, ହୁ କ୍ୟାନ୍ ସେ Y20? ତ ପିଲାମାନେ ମନେ ରଖିବା ଦରକାର, Y20 ମିନ୍ସ ୟୁଥ 20 ଆମେ କହିବା। ଡାଉଟ କ୍ଲିୟର, ବୁଝିପାରିଲ? ତ ତୁମେ ସମସ୍ତେ ମନେ ରଖିବା ଦରକାର, ୟୁନିୟନ ମିନିଷ୍ଟର ଯଦି କହିବା ସେ ହେଉଛନ୍ତି ଅନୁରାଗ ଠାକୁର ପିଲାମାନେ, ତ ଅନୁରାଗ ଠାକୁରଙ୍କ ଦ୍ୱାରା Y20 ସମିଟର ଥେମ୍କୁ, ଲୋଗୋକୁ ଏଣ୍ଡ ୱେବସାଇଟକୁ ଲଞ୍ଚ କରାଯାଇଛି January 6, 2023 ପିଲାମାନେ। ଅଲ୍ କ୍ଲିୟର, ବୁଝିପାରିଲ ପିଲାମାନେ? ଏଣ୍ଡ ତୁମେ ସମସ୍ତେ ମନେ ରଖିବା ଦରକାର, ଲାଇକ୍ ଆମେ କହୁଛେ Y20 ଇଜ୍ ଦ ଅଫିସିଆଲ ୟୁଥ୍ ଏଙ୍ଗେଜମେଣ୍ଟ ଗ୍ରୁପ୍ ଫର୍ ଦ G20। ଯଦି କହିବା Y20ଟା ହେଉଛି କ'ଣ, ଲାଇକ୍ ଆମେ କହିବା ଅଫିସିଆଲ ୟୁଥ୍ ଏଙ୍ଗେଜମେଣ୍ଟ ଗ୍ରୁପ୍ ଆମେ କହିବା ପିଲାମାନେ G20ର। ଏଣ୍ଡ ତୁମେ ସମସ୍ତେ ଜାଣିଛ, ମୁଁ ବାର ବାର ତୁମମାନଙ୍କୁ କହିଛି, କଦାପି କୋଶ୍ଚିନ୍ସକୁ ଭୁଲିବନି, G20ର ଯଦି କହିବା ପ୍ରେସିଡେନ୍ସି ବର୍ତ୍ତମାନ କାହା ପାଖରେ ଅଛି, ନା G20ର ପ୍ରେସିଡେନ୍ସି ବର୍ତ୍ତମାନ ଇଣ୍ଡିଆ ପାଖରେ ଅଛି ପିଲାମାନେ, ଇଣ୍ଡିଆକୁ ପ୍ରେସିଡେନ୍ସି କେବେ ମିଳିଲା, ନା 1 December 2022 ଯଦି କହିବା 30 November 2023 ପର୍ଯ୍ୟନ୍ତ
ଇଣ୍ଡିଆ ପାଖରେ ପ୍ରେସିଡେନ୍ସି ରହିବ। ଏଣ୍ଡ ଯଦି କହିବା G20 ର ଶେର୍ପା କିଏ ବଞ୍ଚନ୍ତି, ମୁଁ ବାର ବାର ତୁମମାନଙ୍କ ସହିତ ଡିସ୍କସନ୍ କରିଥିଲି, ଅମିତାଭ କାନ୍ତ ଯିଏକି G20 ର ଶେର୍ପା ଅଛନ୍ତି। G20 ର ବର୍ତ୍ତମାନ ଯଦି ଚେୟାରମ୍ୟାନ୍ କିଏ ଅଛନ୍ତି ନା, ଚେୟାରମ୍ୟାନ୍ ଆସିଲେ ମୋଦି ଯିଏକି G20 ର ଚେୟାରମ୍ୟାନ୍ ଅଛନ୍ତି। ମୁଁ ବାର ବାର ତୁମମାନଙ୍କୁ କହିଥିଲି G20 ର ଫାର୍ଷ୍ଟ ଶେର୍ପା ମିଟିଂକୁ କେଉଁ ଜାଗା ଅର୍ଗାନାଇଜ୍ କରାଯାଇଥିଲା, ଉଦୟପୁର ଅର୍ଗାନାଇଜ୍ କରାଯାଇଥିଲା। ମୁଁ ତୁମମାନଙ୍କୁ ବାର ବାର କହିଛି କଦାପି କୋଶ୍ଚିନ୍ସକୁ ଭୁଲିବନି, G20 ର ଫାଉଣ୍ଡର କିଏ ନା G7 ହେଉଛି G20 ର ଫାଉଣ୍ଡର। ବାର ବାର ତୁମମାନଙ୍କୁ କହିଛି G20 ବାଲା କୋଶ୍ଚିନ୍ସ ଏକ୍ସାମ୍ରେ ପକ୍କା ଆସିପାରେ, ତ G20 ରିଲେଟେଡ୍ କୋଶ୍ଚିନ୍ସକୁ ଜମାରୁ ଭୁଲିବନି। ତ G20 ର ଯଦି କହିବା ଲାଇକ୍ ଆମେ କହିବା ୟୁଥ୍ ଏଙ୍ଗେଜମେଣ୍ଟ ଗ୍ରୁପ୍ ଦ୍ୟାଟ୍ ଇଜ୍ କଲ୍ଡ Y20, ଆଣ୍ଡ Y20 ର ଯଦି କହିବା ଲାଇକ୍ ଆମେ କହିବା ସମିଟ୍ ଲାଇକ୍ ତାର ଥେମ୍କୁ, ଲୋଗୋକୁ, ୱେବସାଇଟ୍କୁ ପିଲାମାନେ ଅନୁରାଗ ଠାକୁରଙ୍କୁ ଦ୍ୱାରା କ'ଣ କରାଯାଇଛି ନା ଲଞ୍ଚ କରାଯାଇଛି ପିଲାମାନେ। ଡାଉଟ୍ କ୍ଲିୟର ବୁଝିପାରିଲ? ତ ଏଇଟା ବି ଗୋଟେ ତୁମର ଏକ୍ସାମ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବନିପାରେ। ତ ଖାସ କରି G20କୁ ଜମାରୁ ଭୁଲିବନି, G20 ରିଲେଟେଡ୍ ଏକ୍ସାମ୍ରେ କୋଶ୍ଚିନ୍ ସିଓର ବନିପାରେ ପିଲାମାନେ। ୟେସ୍, ଅମିତାଭ କାନ୍ତ ପଚାରିପାରେ, ଅମିତାଭ କାନ୍ତ ଫର୍ମର ସିଇ ଅଫ୍ ଡ୍ୟାସ୍, ଏଇ କୋଶ୍ଚିନ୍ସ ବି ଏକ୍ସାମ୍ରେ ବନିପାରେ। ଅମିତାଭ କାନ୍ତ ଫର୍ମର ସିଇ ଅଫ୍ ନୀତି ଆୟୋଗ, ଏଇଟା ବି ଆମେ କହିଛେ କରେଣ୍ଟ ସିଇ ଓ ନୀତି ଆୟୋଗର କିଏ ନା ଘୋଷେଇ ଦେଇଛି ତୁମମାନଙ୍କୁ ପରମେଶ୍ୱର ନାୟାର, ଯିଏକି ପିଲାମାନେ କରେଣ୍ଟ ସିଇ ଅଛନ୍ତି ନୀତି ଆୟୋଗରେ, କୋଶ୍ଚିନ୍ସ ଏକ୍ସାମ୍ରେ ସିଓର ବନିପାରେ। ଅଲ୍ କ୍ଲିୟର, ଭେରି ଗୁଡ୍ ପିଲାମାନେ। ତୁ ଜାଣିଛ ନା, ରିସେଣ୍ଟ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଥିଲି, କ୍ଲିୟର, ବନ୍ଧନ ବ୍ୟାଙ୍କ କଥା ଯଦି କହିବା, ବନ୍ଧନ ବ୍ୟାଙ୍କ ତାର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ କାହା ଅପଏଣ୍ଟ କରିଥିଲା ନା, ସୌରଭ ଗାଙ୍ଗୁଲିଙ୍କୁ, ଯିଏକି ବନ୍ଧନ ବ୍ୟାଙ୍କ କ'ଣ କରିଥିଲା ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଅପଏଣ୍ଟ କରିଥିଲା, ସୌରଭ ଗାଙ୍ଗୁଲି ଯିଏକି BCCI ର ଆମେ କହିବା ଫର୍ମର ପ୍ରେସିଡେଣ୍ଟ ଥିଲେ। ତ କୋଶ୍ଚିନ୍ କ'ଣ ଆସିଲା, କୋଶ୍ଚିନ୍ସ କ'ଣ ଆସିଲା, ବନ୍ଧନ ବ୍ୟାଙ୍କ ଲଞ୍ଚଡ, କ୍ଲିୟର, ଯଦି କହିବା ଯାହା ବନ୍ଧନ ଓହାଁ ଟ୍ରଷ୍ଟ, ଯାହା ବନ୍ଧନ ଓହାଁ ଟ୍ରଷ୍ଟ ଗୋଟେ କ୍ୟାମ୍ପେନ୍କୁ ଲଞ୍ଚ କରିଥିଲା ପିଲାମାନେ। ତ ପଚାରିଲା ୱେର ଇଜ୍ ବନ୍ଧନ ବ୍ୟାଙ୍କ ହେଡ୍କ୍ୱାର୍ଟର, ତ ପଚାରିଲା ବନ୍ଧନ ବ୍ୟାଙ୍କର ହେଡ୍କ୍ୱାର୍ଟର କେଉଁ ଜାଗାରେ ଅଛି, କାହିଁକିନା ବନ୍ଧନ ବ୍ୟାଙ୍କ ଦ୍ୱାରା ଯାହା ବନ୍ଧନ ଓହାଁ ଟ୍ରଷ୍ଟ ଗୋଟେ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା। କ୍ଲିୟର, ବନ୍ଧନ ବ୍ୟାଙ୍କ ବ୍ରାଣ୍ଡ ଆମ୍ବାସଡ଼ର ଆପଣ କରିଛି ସୌରଭ ଗାଙ୍ଗୁଲିଙ୍କୁ, ପଚାରିଲା ବନ୍ଧନ ବ୍ୟାଙ୍କର ହେଡ୍କ୍ୱାର୍ଟରଟା କେଉଁ ଜାଗାରେ ଅଛି। ତ ଆମେ କହିବା ବନ୍ଧନ ବ୍ୟାଙ୍କ ହେଡ୍କ୍ୱାର୍ଟର ଅଛି କୋଲକାତାରେ, ଏଣ୍ଡ ଯାହା ବନ୍ଧନ ଓହାଁ ଟ୍ରଷ୍ଟ କ୍ୟାମ୍ପେନ୍କୁ ପିଲାମାନେ ବନ୍ଧନ ବ୍ୟାଙ୍କ ଲଞ୍ଚ କରିଥିଲା। ଡାଉଟ୍ କ୍ଲିୟର? ତ କେବେ ନା 5 January 2023। ଡାଉଟ୍ କ୍ଲିୟର? ବନ୍ଧନ ବ୍ୟାଙ୍କର ଯଦି ସିଇଓ କହିବା ଚନ୍ଦ୍ରଶେଖର ଘୋଷ, ଯିଏକି ବନ୍ଧନ ବ୍ୟାଙ୍କର ସିଇଓ ଆସନ୍ତି। ବନ୍ଧନ ବ୍ୟାଙ୍କ ହେଡ୍କ୍ୱାର୍ଟର ଯଦି କହିବା କୋଲକାତାରେ ପିଲାମାନେ, ଯଦି କହିବା ବନ୍ଧନ ବ୍ୟାଙ୍କର, କ୍ଲିୟର, ଲାଇକ୍ ଆମେ କହିବା ହେଡ୍କ୍ୱାର୍ଟର ଅଛି। ଏଣ୍ଡ ବନ୍ଧନ ବ୍ୟାଙ୍କ ଲିମିଟେଡ୍ କେବେ ଫାଉଣ୍ଡେଡ୍ ହେଇଥିଲା, 2001 ପିଲାମାନେ ବନ୍ଧନ ବ୍ୟାଙ୍କଟା ଫାଉଣ୍ଡେଡ୍ ହେଇଥିଲା। ଏଣ୍ଡ ଯାହା ବନ୍ଧନ ଓହାଁ ଟ୍ରଷ୍ଟ, କାହା ଦ୍ୱାରା ଏଇ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା, ବନ୍ଧନ ବ୍ୟାଙ୍କ ଦ୍ୱାରା ଏଇ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା। ଏଣ୍ଡ ଯିଏକି ସୌରଭ ଗାଙ୍ଗୁଲିଙ୍କୁ କ'ଣ କରିଛି ନା ବ୍ରାଣ୍ଡ ଆମ୍ବାସଡ଼ର ଅପଏଣ୍ଟ କରିଛି। ପିଲାମାନେ ସୌରଭ ଗାଙ୍ଗୁଲିଙ୍କର ଗୋଟେ ଅଟୋବାୟୋଗ୍ରାଫି ଆସିଥିଲା, ତ ଜାଣିଛ ଏ ସେଞ୍ଚୁରୀ ଇଜ୍ ନଟ୍ ଏନଫ୍। ଅଲ୍ କ୍ଲିୟର, ବୁଝିପାରିଲ? ଏଣ୍ଡ ଆମେ ବି ମନେ ରଖିବା ଦରକାର, ମୁଁ କହିଥିଲି ସୌରଭ ଗାଙ୍ଗୁଲି ଯିଏ ବିସିସିଆଇର ଫର୍ମର ପ୍ରେସିଡେଣ୍ଟ, ବିସିସିଆଇର କରେଣ୍ଟ ପ୍ରେସିଡେଣ୍ଟ କିଏ, ରୋଜର ବିନି, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ପିଲାର କ୍ୱେଶ୍ଚିନ୍ ଦେଲା, ହୁ ୱାଜ୍ ଆପଏଣ୍ଟେଡ୍ ଏଜ୍ ଦ ଚେୟାରମ୍ୟାନ୍ ଅଫ୍ ଅଲ୍ ଇଣ୍ଡିଆ ଜେମ୍ ଆଣ୍ଡ ଜୁଏଲେରୀ ଡୋମେଷ୍ଟିକ୍ କାଉନ୍ସିଲ୍, GJC, ଜେମ୍ ଆଣ୍ଡ ଜୁଏଲେରୀ ଡୋମେଷ୍ଟିକ୍ କାଉନ୍ସିଲ୍ର ଏଜ୍ ଏ ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି 5 January 2023। ଦେଖିବା ଫାର୍ଷ୍ଟ ଆନ୍ସର୍ କିଏ କହୁଛନ୍ତି, ଜେମ୍ ଆଣ୍ଡ ଜୁଏଲେରୀ ଡୋମେଷ୍ଟିକ୍ କାଉନ୍ସିଲ୍ ଦ୍ୟାଟ୍ ଇଜ୍ କଲ୍ଡ ଏଜ୍ GJC ର ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି, ହୁ କ୍ୟାନ୍ ସେ, ଜଲ୍ଦି ଆନ୍ସର୍ କହିବ। ତ ହୁ ୱାଜ୍ ଆପଏଣ୍ଟେଡ୍ ଏଜ୍ ଦ ଚେୟାରମ୍ୟାନ୍ ଅଫ୍ ଅଲ୍ ଇଣ୍ଡିଆ ଜେମ୍ ଆଣ୍ଡ ଜୁଏଲେରୀ ଡୋମେଷ୍ଟିକ୍ କାଉନ୍ସିଲ୍ ଅନ୍ 5 January 2023। ତ 5 January 2023 ଜେମ୍ ଆଣ୍ଡ ଜୁଏଲେରୀ ଡୋମେଷ୍ଟିକ୍ କାଉନ୍ସିଲ୍ର ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି। ତ ତୁମେ ସମସ୍ତେ ମନେ ରଖିବା ଦରକାର କିଏ ଆପଏଣ୍ଟ ହେଇଛନ୍ତି, କଦାପି କୋଶ୍ଚିନ୍ସକୁ ଭୁଲିଗଲେ ପିଲାମାନେ, ସେ ହେଉଛି କିଏ ପିଲାମାନେ, ଆମେ କହିବା ସ୍ୱୟଂ, ଓକେ, ମେହେରା, କ୍ଲିୟର, ସ୍ୱୟଂ ମେହେରା। ତ ପିଲାମାନେ ମନେ ରଖିବା ଦରକାର ଅଲ୍ ଇଣ୍ଡିଆ ଜେମ୍ ଆଣ୍ଡ ଜୁଏଲେରୀ ଡୋମେଷ୍ଟିକ୍ କାଉନ୍ସିଲ୍ର ଯଦି କହିବା ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା ସ୍ୱୟଂ ମେହେରାଙ୍କୁ ଆପଏଣ୍ଟ କରାଯାଇଛି ପିଲାମାନେ। ଡାଉଟ୍ କ୍ଲିୟର? 2023-24 ପାଇଁ ପିଲାମାନେ ସ୍ୱୟଂ ମେହେରାଙ୍କୁ ଆପଏଣ୍ଟ କରାଯାଇଛି। ଅଲ୍ କ୍ଲିୟର, ବୁଝିପାରିଲ? ଭେରି ଗୁଡ୍। ଏଣ୍ଡ ଯଦି କହିବା ରାଜେଶ ରୋକଡ଼େ, ରୋକଡ଼େ ଯିଏକି ପିଲାମାନେ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟ ହେଇଛନ୍ତି। ଅଲ୍ କ୍ଲିୟର, ବୁଝିପାରିଲ? ତ ଅଲ୍ ଇଣ୍ଡିଆ ଜେମ୍ ଆଣ୍ଡ ଜୁଏଲେରୀ ଡୋମେଷ୍ଟିକ୍ କାଉନ୍ସିଲ୍ ଇଜ୍ ଏ ନ୍ୟାସନାଲ୍ ଟ୍ରେଡ୍ ଆସୋସିଏସନ୍ ଫର୍ ଦ ପ୍ରମୋସନ୍ ଆଣ୍ଡ ଡେଭଲପମେଣ୍ଟ ଅଫ୍ ଦ ଜେମ୍ ଆଣ୍ଡ ଜୁଏଲେରୀ ଟ୍ରେଡ୍ ଇନ୍ ଇଣ୍ଡିଆ। ଅଲ୍ କ୍ଲିୟର? ଏଣ୍ଡ ଯଦି କହିବା କାହାକୁ ଆପଏଣ୍ଟ କରାଯାଇଛି ନା ସ୍ୱୟଂ ମେହେରା ଯିଏକି ଆପଏଣ୍ଟ ହେଇଛନ୍ତି ପିଲାମାନେ, ଲାଇକ୍ ଆମେ କହିବା ଅଲ୍ ଇଣ୍ଡିଆ ଜେମ୍ ଆଣ୍ଡ ଜୁଏଲେରୀ ଡୋମେଷ୍ଟିକ୍ କାଉନ୍ସିଲ୍ର ଏଜ୍ ଏ ଚେୟାରମ୍ୟାନ୍। ପିଲାମାନେ କନ୍ସେନ୍ଟ୍ରେଟ୍ କରିକି ଶୁଣିବା ଦରକାର, ମୁଁ ଯଦି ବିନୟ ପ୍ରକାଶ ସିଂହଙ୍କ କଥା ଯଦି କହିବି ଯିଏକି ସେକ୍ରେଟେରୀ ଜେନେରାଲ ଆପଏଣ୍ଟ ହେଇଥିଲେ, କାହାର ନା ଏସିଆନ୍ ପାସିଫିକ୍ ପୋଷ୍ଟାଲ ୟୁନିଅନ୍ର, ଏସିଆନ୍ ପାସିଫିକ୍ ପୋଷ୍ଟାଲ ୟୁନିଅନ୍ର ସେକ୍ରେଟେରୀ ଜେନେରାଲ କିଏ ନା ବିନୟ ପ୍ରକାଶ ସିଂ। ଯଦି କହିବା ଜୟ କୁମାର ଶ୍ରୀବାସ୍ତବଙ୍କ କଥା ଯଦି କହିବା ପିଲାମାନେ, ଜୟ କୁମାର ଶ୍ରୀବାସ୍ତବ
ଜୟ କୁମାର ଶ୍ରୀବାସ୍ତବ ଥିଲା ନା, ଆଚ୍ଛା ସରି ପିଲା ନା, ଅଜୟ କୁମାର, ଏଇଟା ଅଜୟ, ସରି ଅଜୟ କୁମାର ଶ୍ରୀବାସ୍ତବ ଏଇଟା କୋଟି ହେଇଛି। ଅଜୟ କୁମାର ଶ୍ରୀବାସ୍ତବ ଯିଏକି ପିଲା ତୁ ଜାଣିଛୁ ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କର ଏମ୍ଡିସି ଅପଏଣ୍ଟ ହେଇଥିଲେ। ସୁଜିୟଲାଲ ଥାଉସେନ ଯିଏକି ସିଆର୍ପିଏଫ୍ର ଜାଣିଛ ଡାଇରେକ୍ଟର ଜେନେରାଲ ଅଛନ୍ତି, ଆଉ ପୂର୍ବରୁ କହିବା ଏସ୍ଏସ୍ପିର ସଶସ୍ତ୍ର ସୀମା ବଳର ଡାଇରେକ୍ଟର ଜେନେରାଲ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସିଆର୍ପିଏଫ୍ର ଡାଇରେକ୍ଟର ଜେନେରାଲ ଅପଏଣ୍ଟ କରାହେଲା। ପଙ୍କଜ ସିଂଙ୍କର ରିଟାୟାରମେଣ୍ଟ ପରେ ବିଏସ୍ଏଫ୍ର ଡାଇରେକ୍ଟର ଜେନେରାଲ ଆଡିସନାଲ ଚାର୍ଜ କିଏ ଆପଏଣ୍ଟ ହେଇଛନ୍ତି, ଏସ୍ଏଲ୍ ଥାଉସେନ। କ୍ଲିୟର, ଏସ୍ଏଲ୍ ଥାଉସେନ, ସୁଜିୟଲାଲ ଥାଉସେନ, ଅଲ୍ କ୍ଲିୟର ପିଲାମାନେ ବୁଝିପାରିଲ? ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, କ୍ଲିୟର କ୍ୱେଶ୍ଚିନ୍ ଦେଲା ଉଦାକୁଜାହାଲ। ପିଲାମାନେ ଗୋଟେ ନାଁଟା ଗୋଟେ ଅଜବ ଧରଣ ନାଁ ପିଲାମାନେ, ଉଦାକୁଜାହାଲ ଗୋଟେ ଆୱାର୍ଡ ପିଲାମାନେ। ତ ପଚାରିଲା ହୁ ହେଜ୍ ବିନ୍ ସିଲେକ୍ଟେଡ୍, ଓକେ, ଉଦାକୁଜାହାଲ ଆୱାର୍ଡ 2022 ଫର୍ ହିଜ୍ କଲେକ୍ସନ୍ ଅଫ୍ ସର୍ଟ ଷ୍ଟୋରିଜ୍ ଟାଇଟେଲ୍ ପ୍ରାଣବାୟୁ। ପ୍ରାଣବାୟୁ ପ୍ରାଣବାୟୁ ମନେ ରଖା ଦରକାର। ଅମ୍ବିକା ସୁଥନ ମଙ୍ଗତ, ଓକେ, ତ ରାଇଟର ଅମ୍ବିକା ସୁଥନ ମଙ୍ଗତକୁ ପିଲାମାନେ ଉଦା କୁଜାହାଲ ଆୱାର୍ଡ ମିଳିଛି ପିଲାମାନେ। ଡାଉଟ କ୍ଲିୟର କି ନା? ଅମ୍ବିକା ସୁଥନ ମଙ୍ଗତ, ଡାଉଟ କ୍ଲିୟର? ଏଣ୍ଡ ଯୋଉ ଲାଇକ ତାଙ୍କର ସର୍ଟ ଷ୍ଟୋରିଜ କଲେକ୍ସନ ଦ୍ୟାଟ ଇଜ ପ୍ରାଣବାୟୁ ପାଇଁ, ଅଲ କ୍ଲିୟର ବୁଝିପାରିଲ? ଭେରି ଗୁଡ୍। ଏଣ୍ଡ ପିଲାମାନେ ଏଇ ଯୋଉ ଆୱାର୍ଡଟା ଦିଆଯାଇଛି ଅନ୍ ଦ ଅକେଜନ ଅଫ 45 ଡେଥ ଆନିଭର୍ସରୀ ଅଫ୍, ଆମେ କହିବା ପିଲାମାନେ, ମହାକବି ଜି ଶଙ୍କର କୁରୁପ। ତ ଶଙ୍କର କୁରୁପଙ୍କର 45ତମ ଡେଥ ଆନିଭର୍ସରୀ ପିଲାମାନେ ଏଇ ଯୋଉ ଆୱାର୍ଡକୁ ଦିଆଯାଇଛି। ଡାଉଟ କ୍ଲିୟର ପିଲାମାନେ? ଯଦି ମୁଁ କହିବି, ଆଗରୁ ମୁଁ ତମମାନଙ୍କ ସହିତ ଡିସ୍କସନ କରିଥିଲି ପିଲାମାନେ ପ୍ରଭୁଚନ୍ଦ୍ର ମିଶ୍ରଙ୍କ କଥା, ପ୍ରଭୁଚନ୍ଦ୍ର ମିଶ୍ର ତ ଜାଣିଛ ପିଲାମାନେ, ଅଟଲ ସମ୍ମାନରେ ସମ୍ମାନିତ କରାଯାଇଥିଲା ପ୍ରଭୁଚନ୍ଦ୍ର ମିଶ୍ରଙ୍କୁ। ପିଲାମାନେ ସେଥ୍ରିଚାମ ସଙ୍କତମଙ୍କ କଥା ଆମେ ଡିସ୍କସନ କରିଥିଲେ, ଯେ କି ଫାର୍ଷ୍ଟ ରୋହିଣୀ ନୟାର ପ୍ରାଇଜ୍ ପାଇଥିଲେ ପିଲାମାନେ। ଡାଉଟ କ୍ଲିୟର ବୁଝିପାରିଲ? ଯଦି କହିବା ସେଥ୍ରିଚାମ ସଙ୍କତମ, ଯେ କି ପିଲା ରୋହିଣୀ ନୟାର ଫାର୍ଷ୍ଟ ରୋହିଣୀ ନୟାର ଆୱାର୍ଡ ପାଇଥିଲେ, ମୁଁ ବାରବାର ତୁମମାନଙ୍କୁ କହିଥିଲି। ଯଦି ଭେଙ୍କି ରାମକୃଷ୍ଣଙ୍କ କଥା ଯଦି କହିବା ପିଲାମାନେ, ଭେଙ୍କି ରାମକୃଷ୍ଣଙ୍କୁ ଯଦି କହିବା ବ୍ରିଟେନ କିଙ୍ଗ ଚାର୍ଲସ ଥ୍ରୀ ଅନର ମିଳିଥିଲା ପିଲାମାନେ, ବା ମେରିଟ ବାଏ, ଯଦି କହିବା ଅର୍ଡର ଅଫ୍ ମେରିଟ ବାଏ ବ୍ରିଟେନ୍ସ କିଙ୍ଗସ ଚାର୍ଲସ ଥ୍ରୀ ଅନର ମିଳିଥିଲା ପିଲାମାନେ କାହାକୁ? ନା, ସେ ହେଉଛନ୍ତି ଭେଙ୍କି ରାମକୃଷ୍ଣଙ୍କୁ। ତା ସହିତ ଆମେ ଡିସ୍କସନ କରିଥିଲେ, କମେଣ୍ଟ ସେକ୍ସନ ତୁମେ ସମସ୍ତେ କହିବ, ଆସାମ ବୈଭବ କଥା ମୁଁ କହିଥିଲି, ଆସାମ ବୈଭବ ସମ୍ମାନରେ କାହାକୁ ସମ୍ମାନିତ କରାଯାଇଥିଲା କମେଣ୍ଟ ସେକ୍ସନରେ କହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ ସେଇଟା ବି ବନେଇପାରେ, କାହିଁକିନା 2021 ତୁମେ ମନେ ରଖିଥିଲ ରତନ ଟାଟାଙ୍କୁ ମିଳିଥିଲା 2021ରେ, ରତନ ଟାଟାଙ୍କୁ 2021 ଆସାମ ବୈଭବ ସମ୍ମାନ ସମ୍ମାନିତ କରାଯାଇଥିଲା। ବଟ କ୍ୱେଶ୍ଚିନ ଆସିଲା ଆସାମ ବୈଭବ 2022ରେ କାହାକୁ ମିଳିଛି, ଏ କମେଣ୍ଟ ସେକ୍ସନରେ କହିବ ପିଲାମାନେ। ତା ସହିତ ମୁଁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ତୁମମାନଙ୍କ ସହିତ କହି ରଖେ ପିଲାମାନେ, କ୍ଲିୟର? ଭେରି ଗୁଡ୍। ତପନ ସାଇକିଆ ବହୁତ ବଢ଼ିଆ ପିଲାରେ, ତପନ ସାଇକିଆ ପିଲାମାନେ ଜମା ଭୁଲିବନି, ମୁଁ ବାରବାର ତୁମମାନଙ୍କୁ କହିଛି ସରସ୍ୱତୀ ସମ୍ମାନକୁ ଜମା ଭୁଲିବନି ପିଲାମାନେ, ମୁଁ ବାରବାର କହୁଛି କଦାପି ଭୁଲିବନି। ସରସ୍ୱତୀ ସମ୍ମାନ, ବ୍ୟାସ ସମ୍ମାନ ହେଲା, ନେକ୍ସଟ ଆମେ ଯଦି କହିବା ଲାଇକ ଆମେ କହିବା ସରସ୍ୱତୀ ସମ୍ମାନ, ବ୍ୟାସ ସମ୍ମାନ, ନେକ୍ସଟ ଆମେ ପଚାରିପାରେ ବିହାରୀ ପୁରସ୍କାର, ବିହାରୀ ପୁରସ୍କାର ଏ କ୍ୱେଶ୍ଚିନ୍ ସବୁ ଏକ୍ସାମରେ ଆସିପାରେ। ନେକ୍ସଟ ପଚାରିପାରେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ କଥା ଏକ୍ସାମରେ କ୍ୱେଶ୍ଚିନ୍ସ ପଚାରିପାରେ। ନେକ୍ସଟ ଆମର ପଚାରିପାରେ ଲାଇକ ଆମର ପଚାରିପାରେ ପିଲାମାନେ ସାହିତ୍ୟ ଏକାଡେମୀ ଆୱାର୍ଡ, ସାହିତ୍ୟ ଏକାଡେମୀ ରିସେଣ୍ଟ ଆମେ ଡିସ୍କସନ କରିଥିଲେ, ତ ସାହିତ୍ୟ ଏକାଡେମୀ ଆୱାର୍ଡ ବିଷୟରେ ମଧ୍ୟ ଜମାରୁ ଭୁଲିବନି, ଓକେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆମର ଏକ୍ସାମ ରିଲେଟେଡ୍ କ୍ୱେଶ୍ଚିନ୍ସ ବନିପାରେ, ସରସ୍ୱତୀ ସମ୍ମାନ, ବ୍ୟାସ ସମ୍ମାନ, ବିହାରୀ ପୁରସ୍କାର, ବୁକର ପ୍ରାଇଜ୍, ସାହିତ୍ୟ ଏକାଡେମୀ, ସରସ୍ୱତୀ ସମ୍ମାନ, ରାମଦରସ ମିଶ୍ର, ୟେସ୍, ହ୍ୱିଟଲେ ଗୋଲ୍ଡ ପ୍ରାଇଜ୍, ହ୍ୱିଟଲେ ଗୋଲ୍ଡ ପ୍ରାଇଜ୍ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବନିପାରେ। ହ୍ୱିଟଲେ ଗୋଲ୍ଡ ପ୍ରାଇଜ୍ କିଏ? ହଁ, ଦୁଇଟା ମିଶ୍ର କଥା କହିଥିଲି ପିଲାମାନେ, ଗୋଟେ ହେଉଛି ରାମଦରସ ମିଶ୍ରା, କ୍ଲିୟର, ଆଉ ଗୋଟେ କି ନା ଚାରୁଦତ୍ତ ମିଶ୍ର, ଚାରୁଦତ୍ତ ମିଶ୍ର, ସ୍ନୋ ଲିଓପାର୍ଡ ଏକ୍ସପୋର୍ଟ, ହ୍ୱିଟଲେ ଗୋଲ୍ଡ ପ୍ରାଇଜ୍, ବ୍ୟାସ ସମ୍ମାନ, ଅସଗର ବଜତ, ବିହାରୀ ପୁରସ୍କାର, ମାଧବ ବାଡ୍ଡା, ବୁକର ପ୍ରାଇଜ୍ ଡିସ୍କସନ ଆମେ କରିଛେ, ମୁଁ ଆଉ କହିବା ପାଇଁ ଚାହୁଁନି। ବାର ବାର ଏ କ୍ୱେଶ୍ଚିନ୍ସ ଆମେ ଡିସ୍କସନ କରିଛେ, କଦାପି କ୍ୱେଶ୍ଚିନ୍ସକୁ ଭୁଲିବନି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବନିପାରେ, କ୍ଲିୟର ବୁଝିଲ? ତମ୍ବପ ଷ୍ଟାଣ୍ଡକୁ ଜମାରୁ ଭୁଲିବନି ପିଲାମାନେ, ଅଲ୍ କ୍ଲିୟର, ଭେରି ଗୁଡ୍। ଆଗକୁ ଯିବା, ଆଗକୁ ଯିବା, ଏ କ୍ୱେଶ୍ଚିନ୍ସ ପକ୍କା ଏକ୍ସାମରେ ବନିପାରେ, କ୍ଲିୟର ଆଗକୁ ଯିବା, ଭେରି ଗୁଡ୍ ପିଲାମାନେ। କ୍ୱେଶ୍ଚିନ୍ ଆସିଲା
who chaired the third meeting of okay jodi koiba like ame kouche national skill development mission to plan jodi koiba national jodi koiba skill development mission ro skill development mission ro clear third meeting ko कहा द्वारा ओके ऑर्गेनाइज कराइला बला माने तो तुम जानि छो मिनिस्टर ऑफ स्किल डेवलपमेंट द्वारा ही ऑर्गेनाइज कराइ थिवो एतर चेयरमैन के थिले बा कहारो चेयरमैनशिप रे आको ऑर्गेनाइज कराइला तो ऑब्वियसली हम कहबा हमर स्किल डेवलपमेंट मिनिस्टर जे कछंदी के धर्मेंद्र प्रधान ऑल क्लियर कोन हबो धर्मेंद्र प्रधान तो धर्मेंद्र प्रधान मिनिस्टर ऑफ एजुकेशन एंड स्किल डेवलपमेंट एंड एंटरप्रेन्योरशिप चेयर द थर्ड मीटिंग ऑफ जदि हम कहबा क्लियर ना स्किल डेवलपमेंट मिशन जेकि दिल्ली रे ऑर्गेनाइज कराइतला 4 जनवरी 2023 रे डाउट क्लियर जदि मु सिंपली कहिबी स्किल डेवलपमेंट मिशन टा केबे लॉन्च हेतला 2015 मसेर स्किल डेवलपमेंट मिनिस्टर लाइक मिशन टा लॉन्च कराइतला ऑल क्लियर बुझि पारिलो क्लियर ना पिला माने वेरी गुड तो ये थला तुमरो क्वेश्चंस एंड प्रीवियस क्लासेस रे मु तमानो किछि क्वेश्चंस पछारि थली जो क्वेश्चन आंसर तुमे समस्ते कमेंट सेक्शन रे कहिछो एंड तुम ना गुडा कहि रखे जो माने क्वेश्चन रो करेक्ट आंसर कमेंट सेक्शन रे कहि देले 7 जनवरी रो क्वेश्चन थला पिला माने जदि कहिबा फर्स्ट क्वेश्चन पचारी थला प्रॉफिट मेकिंग पब्लिक सेक्टर एंटरप्राइजेस ओएनजीसी यूज प्रॉफिट मेकिंग पब्लिक सेक्टर एंटरप्राइजेस ये कोई बा इंटरनेशनल फुटबॉल फेडरेशन लाइक कोई बा हिस्ट्री एंड स्टैटिस्टिक वाइज यदि कोई बा बेस्ट प्लेयर अवार्ड का मिली छि बा हम कोई बा आईएफएफएचएस रो बेस्ट प्लेयर अवार्ड का मिली छि लियोनेल मेसी को नेक्स्ट दिन में कोई बा हाईएस्ट सिविलियन अवार्ड आसाम रो काकू ना डॉक्टर तपन साइकिया को सम्मानित कराइतला प्रवासी भारतीय सम्मान अवार्ड क्लियर जदि कोई बा रिसिपिएंट के बनिबे गुयाना रो प्रेसिडेंट मोहम्मद इरफान अली ओडिसा चीफ मिनिस्टर मिस्टर नवीन पटनायक द्वारा इनॉग्रेट कराइछ वर्ल्ड लार्जेस्ट हॉकी स्टेडियम को कोडी राउरकेला रे ओके राउरकेला रे तो प्रीवियस क्लासेस रो क्वेश्चन आंसर बहुत सारा छ मानक रो करेक्ट आंसर मिलितला यशोमती साहू का आंसर आसला सिंघम प्रीतम स्माइली होप यशोदा राउत रेबल संतोष एंड मिस्टी थैंक यू फॉर द ग्रेट सेशन माइंड ब्लोइंग करंट अफेयर सेशन आल्सो योर स्टोरी स्टाइल वेरी नाइस थैंक यू सिंघम मिस्टी वनिता चंद्रिका प्रीति कल्याण वीरेंद्र इप्सिता हर्षिता नमिता सस्मिता स्वप्ना आशुतोष पाड़ी संतोषिनी अतुल्य नायक ऑफिशियल चुमकी गोपीनाथ ज्योतिरंजन युधिष्ठिर यही सब छुआ मान करेक्ट आंसर मिलता जो माने भी करेक्ट आंसर कह थैंक यू एंड एमती तुम्हें सबुद क्वेश्चन ऑफ द डे क्वेश्चन आंसर गुडा कह पे मोर मेन टारगेट तुम मैं क्वेश्चन ऑफ द डे क्वेश्चन नहीं आस मेन टारगेट हूँ तुमको पूरा पूरी क्वेश्चन गुड़ा जितकी भी आम प्रीवियस क्लासेस क्वेश्चन डिस्कसन करोचे भी तुम सहित अपडेट करवा हो मेन ऑब्जेक्टिव ओके वेरी गुड नेक्स्ट तो आज क्वेश्चन रखी पे वर्ल्ड ऑर्फन डे को वर्ल्ड वॉर ऑर्फन डे प्लान एटा मन रखा दरकार वर्ल्ड वॉर ऑर्फन डे को ऑब्जर्व करुचे फर्स्ट क्वेश्चन तुम्हारे रहा सेकंड क्वेश्चन आसला पाम लीफ मनुस्क्रिप्ट म्यूजियम को पे कौ जगह स्टार्ट कराई प्रथम जी कह पाम लीफ मनुस्क्रिप्ट म्यूजियम को फर्स्ट टाइम कौट स्टार्ट कराई G20 फॉरेन मिनिस्टर स्मिटा कौ जगह ऑर्गेनाइज कर एट फर्स्ट एवर नेशनल जीनोम एडिटिंग ट्रेनिंग सेंटर को पिला माने को जगह इनॉग्रेट कराई एंड नेशनल वुमेन्स चेस टाइटल विनर किए थे तो यंगेस्ट जे कि नेशनल वुमेन चेस टाइटल विनर किए थे ये रोचे आज क्वेश्चन ऑफ द डे क्वेश्चन एंड आशा करी तुम समस्त क्वेश्चन ऑफ द डे क्वेश्चन आंसर गुडा कमेंट सेक्शन में कह क्लियर बेच को एनरोल कला बेले सिंगल प्रोमो कोड Y281 प्रोमो कोड यूज करा जमा भूल ओडिशा पुलिस सब बेस्ट बेच योद्धा एंड ए बेच को एनरोल करने Y281 प्रोमो कोड यूज करो लक्ष्य 2.0 ओएसएससी सीजीएल बेच हाई स्कूल टीचर बेच सार्थक प्रो
ଓଡ଼ିଆ ବ୍ୟାକରଣ ବୁକ୍, ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍, ଯେକୌଣସି ପେଜ୍ ଏନରୋଲ୍ କରୁଛ, ସିଙ୍ଗଲ୍ ପ୍ରମୋ କୋଡ୍ ୱାଇ 281 ୟୁଜ୍ କରିବା ଜମା ଭୁଲିବନି। ଯେତିକି ଅନ୍ଗୋଇଂ କୋର୍ସେସ୍ ଚାଲିଛି ଆମେ ପ୍ଲାନ୍ କରିଛୁ, ଯେତେ ଅପକମିଂ କୋର୍ସେସ୍ ନେଇକି ଆସିବା ପାଇଁ, ସବୁ ଅନ୍ଗୋଇଂ ଅପକମିଂ କୋର୍ସେସ୍ ସହିତ ଇ ବୁକ୍ ମଧ୍ୟ ପାଇବ, ଟେଷ୍ଟ ସିରିଜ୍ ମଧ୍ୟ ପାଇବ ପିଲାମାନେ। ତ ଇ ବୁକ୍, ଟେଷ୍ଟ ସିରିଜ୍, ଅନ୍ଗୋଇଂ କୋର୍ସେସ୍, ଲାଇକ୍ ଆମେ ଅପକମିଂ କୋର୍ସେସ୍ ପାଇବା ପାଇଁ ତ ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍ ଏନରୋଲ୍ କର, ୱାଇ 281 ପ୍ରମୋ କୋଡ୍ ୟୁଜ୍ କରିବା ଜମା ଭୁଲିବନି। ଆୱାର ରିଜଲ୍ୟୁସନ୍, ୟେସ୍ ପିଲାମାନେ, ୟୋର୍ ସିଲେକ୍ସନ୍ ଇଜ୍ ଆୱାର ରିଜଲ୍ୟୁସନ୍, ଇଜ୍ ମାଇ କୋଡ୍ ୱାଇ 281 ଆଣ୍ଡ ଗେଟ୍ ଫ୍ଲାଟ୍ 17% ଡିସ୍କାଉଣ୍ଟ। ସେସନ୍କୁ ଲାଇକ୍ କର, ସେୟାର୍ କର, ଭାଲ୍ୟୁବଲ୍ କମେଣ୍ଟସ୍ ଦେବ, ସବସ୍କ୍ରାଇବ୍ ଯଦି କରିନ ଏବେ ହିଁ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କୁ, କ୍ଲାସ୍ରେ ଏକ୍ଜିଟ୍ ହେବ, ଖାସ୍ କରି କୋଶ୍ଚିନ୍ ଅଫ୍ ଦ ଡେର କୋଶ୍ଚିନ୍ ଆନ୍ସର୍ଟା ଜମାରୁ କ୍ଲିୟର୍ ଆନ୍ସର୍ ଦେବା ପାଇଁ ଜମା ଭୁଲିବନି। ତ କୋଶ୍ଚିନ୍ ଅଫ୍ ଦ ଡେର କୋଶ୍ଚିନ୍ ଆନ୍ସର୍ଟା ମୋତେ କମେଣ୍ଟ ସେକ୍ସନ୍ ଦରକାର। ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନ ଏବେ ହିଁ ସବସ୍କ୍ରାଇବ୍ କରିଦେବ, ସେସନ୍କୁ ଲାଇକ୍ କରି ସେସନ୍ରେ ଏକ୍ଜିଟ୍ ହେବ। ଲଭ୍ ୟୁ ଅଲ୍, ହାଭ୍ ଏ ଗ୍ରେଟ୍ ଡେ ପିଲାମାନେ। ଏମିତି ସବୁଦିନ ଆମେ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଆଗକୁ ମଧ୍ୟ ଏମିତି ଡିସ୍କସନ୍ କରିଚାଲିବା। ତୁମ ସପୋର୍ଟ, ତୁମ ଭଲ ପାଇବା ନୋ ଡାଉଟ୍ ମୋ ସହିତ ଅଛି, ବଟ୍ ଆଗକୁ ଆହୁରି ବି ସପୋର୍ଟ ଭଲ ପାଇବା ଦରକାର। ଏଣ୍ଡ ମୁଁ ବି କମିଟମେଣ୍ଟ କରୁଛି, ଯେଉଁ କୋଶ୍ଚିନ୍ସ ତୁମମାନଙ୍କ ପାଇଁ ଲାଗିବ ମୋତେ ଇଏ ସେ କୋଶ୍ଚିନ୍ସ ନେଇକି ଯିବା ଦରକାର ତୁମମାନଙ୍କ ପାଇଁ, ତ ସେଇ କୋଶ୍ଚିନ୍ ସିଓର ନେଇକି ଆସିବି ମୁଁ। ଲଭ୍ ୟୁ ଅଲ୍, ହାଭ୍ ଏ ଗ୍ରେଟ୍ ଡେ।